ପୁଲସରା ବିଜ୍ଞାନ ମହାବିଦ୍ୟାଳୟର ଅଧ୍ୟକ୍ଷ ମହାଶୟ, ଆମ୍ଭମାନଙ୍କ ନିର୍ମାଣ ଶ୍ରମିକ ଛାତ୍ରଛାତ୍ରୀ ବୃତ୍ତି ଆବେଦନ କଲେ ଆମକୁ ଧମକ ଦେଉଛନ୍ତି, ତେଣୁ ଆମେ ଗଣମାଧ୍ୟମ ଦ୍ୱାରା ଆମ ଓଡ଼ିଶା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଆବେଦନ କରୁଅଛୁ ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଯୋଜନା କରିଛନ୍ତି, କିନ୍ତୁ ଏଭଳି ଅଧ୍ୟକ୍ଷ ବାଧକ ସାଜୁଛନ୍ତି। ଏଥିପ୍ରତି ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଅଧିକାରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀ ଆପଣ ତଦନ୍ତ କରି ଅଧ୍ୟକ୍ଷଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ କଲେ ଆମେ ଆପଣଙ୍କ ନିକଟରେ ଚିର ଉପକୃତ ହେବୁ ବୋଲି ଆମେ ଦାବି ରଖୁଅଛୁ। ଆପଣ ଦେଲା ପରେ ଆପଣ ଆମ କଲେଜକୁ ଆସିନାହିଁ ଚିଠି, ତତେ ସେଦିନ କହିଲି ତୁ ଯେଉଁଟା ଭୁଲଟା କରୁଛୁ ସେ ଭୁଲଟା ସେଇଟା ମୁଁ କରେକ୍ସନ କରି ଆସିଲିଣି। ବର୍ତ୍ତମାନ ଏବେ ଦେଲା ପରେ ଆମର କଲେଜ ସବମିଟ କରିବ। କୋଉ ସ୍କିମରେ ତୁ ଏସ୍ସି ଏସ୍ଟି ସ୍କିମ ଚାଲିଛି ବର୍ତ୍ତମାନ ସେଥିରେ ଅଛୁ କି ତୁ? ନିର୍ମାଣ ଶ୍ରମିକ ଅଛି ସାର, ଡେଡ୍ ଏକ୍ସନ ହେଲା କୋଉଟା ଅଛି ଆମ ଅନଲାଇନ ଅଛି କି? ହଁ ସାର ଅନଲାଇନ ଅଛି ସାର, ଆମ ସ୍କିମ ଦେଖଉଛି। ହଁ ସାର ଦେଖଉଛି, ମୋ ଚିଠା ଦେଖ, ମୋ ଚିଠା ଦେଖ, ତତେ ଗୋଟେ ଜିନିଷ କଥା ପଡୁଛି ସାର, କାଇ ଆପଣ ବାବୁ ଚିଠି ଦେଖା ନିର୍ମାଣ ଶ୍ରମିକ। ହଁ ସାର ଚିଠି ଦେଖ, ମୁଁ ଆପଣ ଦେଖେଇ ସାର, ଶୁଣିଅ ଚିଠି ଦେଖନ୍ତୁ ହେଲା ସାର। ଆମେ ଆମେ ଯୋଉ ପାଉଛୁ ଆପଣ ଆମ ହକ ଆପଣ ଛଡ଼େଇ ନେଉଛନ୍ତି ନା କ'ଣ? ଆଉ କ'ଣ ଆମେ ନବାର ସାର? ସେଦିନ ଆପଣ କହିଲେ ମୁଁ ଗଲି ଅଫିସରୁ କରେକ୍ସନ କରି ଆସିଲି। ଦେଖନ୍ତୁ ନିଜେ ଦେଖନ୍ତୁ, ମୁଁ ଦେଖିବାର ନାହିଁ ତୋତେ। ଯଦି ତୁ ଭଦ୍ରାମୀ ଶିଖିନୁ ସାର, ତୁ ଯଦି ବ୍ୟବହାର ଶିଖିନୁ ତାହେଲେ ତୁ ସେ ଭିତରୁ ତୁମେ ଆଲାଉ କରିବୁ। ଆମେ ତ କହୁନୁ ନା ସାର, ଜଣେ ଟିଚର ଯଦି କହିବ, ଆମେ ତ ସାର କହୁନୁ ନା ସାର, ଜଣେ ଟିଚର ଯଦି କହିବ ତୁ ମାନିବାକୁ ପଡିବ। ସେ କଣ ମନା କରୁଛନ୍ତି ସାର? ମୁଁ ମଧ୍ୟ କହିଲି ସାର ଚିଠିରେ ଦେଖନ୍ତୁ ସାର, ମୁଁ ଆଉ କଣ ଖରାପ କଥା କହିଲି ସାର? ପାଟି କଣ ସାର କହିଲେ ସାର? ଦେଖ ମୁଁ ଆସିଛି ସପ୍ତାହ ସାର, ମୁଁ ଖାଇ ସାର। ସମୟ ସମସ୍ତଙ୍କ ବଳମାନ ସାର, ସମୟ ସମସ୍ତଙ୍କ ବଳମାନ ସାର। ପୂର୍ବରୁ ଆସିଥିଲେ, ଶୁଣ ସାର, ପୂର୍ବରୁ ଆସିଥିଲେ, ପୂର୍ବରୁ କାଲି ଡକ୍ୟୁମେଣ୍ଟ ଡକ୍ୟୁମେଣ୍ଟ ଭେରିଫିକେସନ କ୍ଲିୟର କରି ଆଣିଲି। ତୋର ଭୁଲ ଥିଲା? ହଁ ସାର, ମୁଁ ତ କ୍ଲିୟର କରି ଆଣିଲା ସାର। ଆପଣ ଯାହା କହିଲେ ଦେଖନ୍ତୁ ସାର, ଡେଟ୍ ଅଫ୍ ବାର୍ଥଟା ଭୁଲ ଥିଲା, ମୁଁ ଡେଟ୍ ଅଫ୍ ବାର୍ଥଟା କ୍ଲିୟର କଲି। ପଚିଶ ବର୍ଷ ଏ କଲେଜରେ ହେଇଗଲା ମୋର, ମୁଁ ସେଥିରେ ଯିଏ ଯୁକ୍ତି କରିବ ମୁଁ ଏମିତି ଖତ କରିଦେବି ପିଠେଇ ଯିବ ପଡ଼ିବ, ତମେ ଜାଣିପାରିବ ଖତ କଣ କରିବି କଣ କରିବି ମୁଁ ଜାଣିଛି କଣ କରି। ତୁ ଆଉ ଗୋଟେ ଜଣ ଯୁକ୍ତ କରୁଥିଲୁ, ଯୁକ୍ତି କରୁଥିଲୁ ସାର। ବାପା ସାଥିରେ ପୁଅର ଅଧିକାର ଅଛି? ନାଇଁ ନାଇଁ, ସେ ଅଧିକାର ନାଇଁ ସାର, ସବୁ ଜାଗା ସାର, ସବୁ ଜାଗା ସାର ଶୁଣା ନାହିଁ ସାର, ଆପଣ ଯୋଗ କଲେ ସେଟା ସାର ଭୁଲ ଜିନିଷ ନାଇଁ ନାଇଁ ସାର। ସାର କହିଲେ ସାର ମୁଁ କୃଷକ ପିଲା ସାର, ମୁଁ ଚାଷ କାମ ମଧ୍ୟ କରିପାରେ। ଆଉ କଣ ପାଠ ପଢୁ ଚାଷ କରୁ, ତାହେଲେ ଆଜିର ପିରିୟଡ଼ରେ କୌଣସି କୃଷିର ପୁଅ ପାଠ ପଢୁଛି ନା ନାଇଁ? ଆମେ ଗୋଟେ ଯାରେ ତତେ କହିଲି ସାର, ମୋ ମୁଣ୍ଡ ସାର କେବେ ଖରାପ ହଉନି ସାର, ଅଧିକାରୀ ମାନ ମୁଣ୍ଡ ଖରାପ ହଉଛି। ଆମେ ତ କହୁଛୁ ନା ସବୁ ପନିସମେଣ୍ଟ ଆମେ ଉପସ୍ଥିତ ଭୋଗିବା ପାଇଁ, ଯଦି ଆମ ଡକ୍ୟୁମେଣ୍ଟ କ୍ଲିୟର ଅଛି ତାହେଲେ ପଚିଶ ବର୍ଷ ଏ କଲେଜରେ ହେଇଗଲା ମୋର, ମୁଁ ସେଥିରେ ଯିଏ ଯୁକ୍ତି କରିବ ମୁଁ ଏମିତି ଖତ କରିଦେବି ପିଠେଇ ଯିବ ପଡ଼ିବ, ତମେ ଜାଣିପାରିବ ଖତ କଣ କରିବି କଣ କରିବି ମୁଁ ଜାଣିଛି ସାର କଣ କରି। ତୁ ଆଉ ଗୋଟେ ଜଣ ଯୁକ୍ତ କରୁଥିଲୁ, ଯୁକ୍ତି କରୁଥିଲୁ ସାର। ବାପା ସାଥିରେ ପୁଅର ଅଧିକାର ଅଛି? ନାଇଁ ନାଇଁ, ସେ ଅଧିକାର ସାର ମୋ ମୁଣ୍ଡ ସାର କେବେ ଖରାପ ହଉନି ସାର, ଅଧିକାରୀ ମାନ ମୁଣ୍ଡ ଖରାପ ହଉଛି। ଆମେ ତ କହୁଛୁ ନା ସବୁ ପନିସମେଣ୍ଟ ଆମେ ଉପସ୍ଥିତ ଭୋଗିବା ପାଇଁ, ଯଦି ଆମ ଡକ୍ୟୁମେଣ୍ଟ କ୍ଲିୟର ଅଛି ତାହେଲେ ସାର ଆପଣ ମଧ୍ୟ ଆପଣ ଦଶଟା ପ୍ରିନ୍ସିପାଲ ମୋର କିଛି କରିପାରିବେ ନାହିଁ। ହଁ କଣ ଆପଣ କରିବେ, ଆପଣ କୋଉ ପ୍ରକାର କାଠ ଗୋଳା ଝିକି ଆପଣ ଜାଣିବେ ଆଇନ କଣ ହେଲା? କିଛି ଯିବନି ସାର, ଚାଷୀ ପୁଅ ଚାଷ କରିବନିଛୁ, ଏଇଟା କିଛି ସ୍ୱାଭିମାନର କଥା। ଆପଣ ମୋର ଗୋଲାମ ଅଫିସର ଥିଲେ, ଗୋଲାମ କେବେ ହେବୁନି ଆମେ ହେଲା। ଆଉ କ'ଣ ପାଠ ପଢେ ଆପଣ କି? ଆମ ବାପାଙ୍କର ପଇସାରେ ଆମେ ପାଠ ପଢୁଛୁ, ଆମ ନିଜ ବୁଦ୍ଧି ବଳରେ ପାଠ ପଢୁଛୁ, ଆପଣ କ'ଣ କରିବେ? ଆପଣ ପଡ଼ି ଲାଞ୍ଚୁଆ ଭ୍ରଷ୍ଟାଚାର ଅଫିସର ହିଁ ରହିବେ ଏଠି, ଭ୍ରଷ୍ଟାଚାର ବ୍ୟଭିଚାର ଅଫିସର। ମୋର ଆପଣ କିଛି କରିବେନି, ଆପଣଙ୍କ ଦଳର କି ଆପଣ ମୁଖ୍ୟମନ୍ତ୍ରୀ ଆପଣ କ'ଣ କରିବେ ବା?
ଆପଣ ଜଣେ ସରକାରୀ କର୍ମଚାରୀ, ସାଧାରଣ ଲୋକଙ୍କ ଟଙ୍କାର ଦରମା ପାଉଛନ୍ତି, ବଡ଼ ବଡ଼ କଥା କ'ଣ କହୁଛନ୍ତି ଆପଣ? କରିବେନି ଆପଣ, ବାପା ଟଙ୍କାରେ ଆମେ ପାଠ ପଢୁଛୁ, ସରକାର ସ୍କିମ୍ ଚାଲୁ କଲେ ଆମେ ତା ପାଇଁ ଯୋଗ୍ୟତା ଅଛୁ? ରଦ୍ଦ କରିଦେ କାଲି ସକାଳ ହାଇକୋର୍ଟ ବ୍ୟୁରୋ ରିପୋର୍ଟ ସଂଘର୍ଷ ଟିଭି।